ନିଶ୍ଚୟ ଦେଖନ୍ତୁ, ଇଏ ଇଏ ସରକାରରେ ଶାସକ ଦଳ ପାଇଁ ଅଲଗା ନିୟମ, ଆଉ ବାକି ବିରୋଧୀ ପାଇଁ ଅଲଗା। ଆମେ ଦେଖିପାରୁଛୁ ଆଜି ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, କେଳେଙ୍କାରୀ ଅଭିଯୋଗ। ତାପରେ ବି 48 ଘଣ୍ଟା ବିତିଲା ପରେ ବି ତାଙ୍କୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ପୋଲିସ ଏଫଆଇଆର ରେଜିଷ୍ଟ୍ରେସନ କରୁନାହିଁ, ଏଥିରୁ ପ୍ରମାଣିତ ହେଉଛି ଏଟା ସତ୍ୟ ନୁହଁ କି। ଆଜି ଯଦି ସେମାନେ ଯଦି ଏସବୁ କାର୍ଯ୍ୟରେ ଯଦି ଲିପ୍ତ ନଥାନ୍ତେ, ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ପରିଷଦ ବୈଠକ ଥିଲା, ଜିଲ୍ଲା ପରିଷଦ ମିଟିଂ ଥିଲା, ଜିଲ୍ଲା ପରିଷଦ ମିଟିଂରେ ପ୍ରକାଶ ମାଝୀ ନାହାନ୍ତି, ତାଙ୍କ ଭାଇ ସାଂସଦ ରମେଶ ମାଝୀ ନାହାନ୍ତି, ତାଙ୍କର ପ୍ରମୋଦ ପାଢ଼ୀ ଯିଏ ସବୁବେଳେ ରୁହେ ଏମପି ପ୍ରତିନିଧି, ସେ ବି ଆଜି ନାହାନ୍ତି। ଆଜି ସେମାନେ ସାମ୍ନା କରିପାରୁନାହାନ୍ତି, ଏଥିରୁ ପ୍ରମାଣିତ ହେଉଛି ଏଭଳି ଘଟଣାରେ ଯେଉଁମାନେ ଲିପ୍ତ ଅଛନ୍ତି, ସବୁ ଜାଣିବା ପରେ ବି ତାଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତାର ଅର୍ଥ ଆପଣ ଜାଣିଛନ୍ତି ଯେ ଏ ସରକାର ଦୀର୍ଘ 22 ବର୍ଷ ଶାସନ କଲାଣି, ଏକଛତ୍ରବାଦୀ ମନମୁଖୀ, ସେମାନେ ଯାହା କଲେ ବି ତାଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହୁଏ ନାହିଁ। ଆପଣ ଯଦି ଦେଖିଥିବେ ମମିତା କେସରେ ହଉ, ଗତ ଦିନ ଯୋଉ ହତ୍ୟା ଭଳି ପ୍ରତାପ ଜେନାଙ୍କ କେସରେ ଡବଲ ମର୍ଡର କେସ କଥା କୁହନ୍ତୁ, 13 ନମ୍ବର ମୁଦୁଲା ଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି? କଲେ ନାହିଁ। ଏ ସରକାର ଉପରେ କୌଣସି ପ୍ରକାର ବିଶ୍ୱାସ କରାଯାଇ ପାରିବ ନାହିଁ, ହେଲେ ଏମାନେ ଯିଏ କେବେ ବି ପାୱାରଫୁଲ, କାହାକୁ ଆପଣ ନ୍ୟାୟ କଥା ଦେବେ କହୁଛନ୍ତି ନାହିଁ। ଯେ ଏଠି ଯିଏ ପାୱାରଫୁଲ ସିଏ ନିଜ ହିସାବରେ ଆଇନକୁ ନେବ, ଏବଂ ଆଇନ ତା ବାଟରେ ନୁହେଁ, ଏ ବଡ଼ ବଡ଼ ଲୋକଙ୍କ ବାଟରେ ଯିବ, ଏକଥା ଆପଣ ପୁରା ସ୍ୱୀକାର କରୁଛନ୍ତି। ନିଶ୍ଚୟ ନିଶ୍ଚୟ ଏ ସରକାରରେ ଆଇନ ତା ବାଟରେ ଯିବ, ଖାଲି କହିବା କଥା, କିନ୍ତୁ ତାଙ୍କ ପାଇଁ ସରକାରୀ ଦଳ ସବୁବେଳେ ତାଙ୍କ ନେତା ନେତୃତ୍ୱ ମାନଙ୍କୁ ସେମାନେ ସୁରକ୍ଷା ଦେଇ ଆସୁଛନ୍ତି, ଯେତେ ଭୁଲ କଲେ ବି ତାଙ୍କ ପାଇଁ କିଛି ନାହିଁ। କିନ୍ତୁ କିଏ ଯଦି କ'ଣ ଯଦି ଅପରାଧ କରିଦିଏ, ତାଙ୍କୁ ବିନା ଇନକ୍ୱାରିରେ ବିନା ଇନଭେଷ୍ଟିଗେସନରେ ତାଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କରନ୍ତି, ଆରେଷ୍ଟ କରନ୍ତି। ଏସବୁ ଘଟଣା ଘଟିଛି ଏ ସରକାର। ଇଏ ସତ୍ୟ ଘଟଣାଟା ସବୁଦିନ ଲୁଚି ରହିବ ନାହିଁ, ଆଜି ସତ୍ୟ ଘଟଣାଟା ଆଜି ବାହାରିଛି। ନିଜେ ନିଜେ ସେ ତାର ଅଡିଓରେ ସେ ନିଜେ ଯୁବତୀ ଜଣକ କହିଛି, ସେ ବାରମ୍ବାର ଆମ ଘରକୁ ଆସୁଥିଲା, ଆଉ ଆମକୁ ପ୍ରଲୋଭିତ କରୁଥିଲା, ଧମକ ତାଙ୍କର ତିନି ଜଣ ଲୋକ ବି ଯାଇଛନ୍ତି, ଧମକାଇ ବି ଛନ୍ତି। ଇଏ ସବୁ ବିଷୟ ଆଜି ଲୋକଲୋଚନକୁ ଆସିଛି, ପୋଲିସ ସବୁ ଜାଣିବା ପରେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେବା, ଇଏ ବଡ଼ ଲଜ୍ଜାଜନକ କଥା। ଆଜି ପୋଲିସ କାଠ କଣ୍ଢେଇ ହେଇକିନା ସରକାରୀ ଦଳର ଏବେ କାମ କରୁଛି। ଆଜି ଜଣେ ବିଧାୟକ ଯଦି ଏଭଳି କାମ କରିବ, ତାହିଁରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବ ସରକାର ଉପରେ, ଲୋକଙ୍କର କ'ଣ ବିଶ୍ୱାସ ହବ? ତେଣୁ ଏବେ ଅତି ଶୀଘ୍ର ଏ ସରକାର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଅଛି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରବଳ ତାକୁ ବିରୋଧ କରିବ। ଆସନ୍ତା କାଲି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଉମରକୋଟରେ ବି ଆଉ ଏକ ଆନ୍ଦୋଳନ କରିବା ପାଇଁ ଯାଉଛୁ। ତେଣୁ ଆଉ ଲେଟ୍ ନ କରି ଯାହା କାର୍ଯ୍ୟାନୁଷ୍ଠାନ ନେବା ନିତ୍ୟାନନ୍ଦ କଥା ବାବୁ, ଜଣେ ଅତି ବିଧାୟକଙ୍କ ନାଁରେ ଯୌନ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆସୁଛି, ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା କଥା ମଧ୍ୟ ଆସୁଛି, ବାରଣ କରା ପରେ ବି ଦୀର୍ଘ ସମୟ ଧରି ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ମଧ୍ୟ ଆସୁଛି। ଇଏ କଥା ଆସିବା ପରେ କାହିଁକି ଆନ୍ଦୋଳନ, କାହିଁକି ବିରୋଧ, କାହିଁକି ନିଜେ ନିଜେ ପୋଲିସ ଯେତେବେଳେ ଅଭିଯୋଗ କରିକି ତାଙ୍କୁ କାହିଁକି ଜେରା କରୁନି, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଆଉ ଯେଉଁ ବଡ଼ କଥା ହେଉଛି ଯେ ଆଇନ ତା ବାଟରେ ଯିବା କଥା ସରକାର କହୁଛନ୍ତି, ଏଠି କାହିଁକି ଆଇନ ତା ବାଟରେ ଯାଉନି? ନିଶ୍ଚୟ ଏ ସରକାରରେ ପୁରା 5T ଅଛି। 5T କ'ଣ କରୁଛି? ଯେତେବେଳେ ଜଣେ ଏଫଆଇଆର ଦିଏ, ପୋଲିସ ସାଙ୍ଗେ ସାଙ୍ଗେ ଏଫଆଇଆର ରେଜିଷ୍ଟ୍ରେସନ କରିବା କଥା, ପୋଲିସ କିନ୍ତୁ ରେଜିଷ୍ଟ୍ରେସନ କରୁନାହିଁ। କାହାର ଭୟରେ ପୋଲିସ ରେଜିଷ୍ଟ୍ରେସନ କରୁନାହିଁ ଏଫଆଇଆର? କାହିଁକି ତାରି ଉପରେ କାର୍ଯ୍ୟାନୁଷ୍ଠାନ ନଉନାହିଁ? ଇଏ ସବୁ ରାଜ୍ୟର ସମସ୍ତେ ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି। କେବଳ ଏ ସରକାରର ପ୍ରେସରରେ ପୋଲିସ ରେଜିଷ୍ଟ୍ରେସନ କରୁନାହିଁ, କେବଳ ଏମାନେ ଧୂଆଁବାଣ, ତା ସବୁ ଆଇନ ତା ବାଟରେ ଯିବ। ଇଏ ଇଏ ତାଙ୍କର ଗୋଟିଏ ଅଭ୍ୟାସଗତ କଥା, ସବୁ ସବୁ ଇଏରେ ଏମାନେ କୁହନ୍ତି, କିନ୍ତୁ ପ୍ରକୃତରେ ଏଇ ସରକାରୀ ଦଳ ତାଙ୍କ ଦଳର ନେତା ନେତୃତ୍ୱ ମାନଙ୍କୁ ସେମାନେ ସବୁବେଳେ ସୁରକ୍ଷା ଦିଅନ୍ତି।